ବାଦାମବାଡ଼ି ଓଡ଼ିଶାର ପ୍ରମୁଖ ବସଷ୍ଟାଣ୍ଡ ବାଦାମବାଡ଼ି ବସଷ୍ଟାଣ୍ଡ ଆଜି କାହିଁକି ସରକାର 5T ଯୋଜନାରେ ଏ ପ୍ରମୁଖ ବସଷ୍ଟାଣ୍ଡକୁ ବନ୍ଦ କରି ଏକ ହାଡ଼ଗୋଳା ମଶାଣିକି ଟାଣି ନେଇଛନ୍ତି ଶ୍ମଶାନ ଘାଟକୁ, ଯେଉଁଠି ଯାତ୍ରୀ ତଥା ଅନ୍ୟାନ୍ୟ ଲୋକଙ୍କର ଗୋଡ଼ରେ ଏମିତି ଯନ୍ତ୍ରଣା ହେଉଛି ଯେ ମୁଁ ବି କହୁଛି କାହିଁକି କଲେ ଏ 5 ଷ୍ଟାର ଯୋଜନା, କାହିଁକି କଲେ ନେତାଜୀ ବସ୍ ଟର୍ମିନାଲ ଯୋଜନା, ଯେଉଁଠିକି ଆଜି ଲୋକମାନେ କହୁଛନ୍ତି ନୁହଁ ଏ କାମ ବାଦାମବାଡ଼ିରେ ଯେତିକି ଥିଲା ସଫଳ ଆଜି ବି ଏହି କାମକୁ ଆଜି ସଫଳ ନ ଗାଇ ଆଜି ଟାଣି ହେଉଛନ୍ତି ଯାତ୍ରୀ। କହୁଛନ୍ତି ସରକାରୀ ବେସରକାରୀ ସବୁ ହୁଅନ୍ତୁ ବାଟ ବରଣା ଯାତ୍ରୀକି କିଏ ନେଉନାହାନ୍ତି, ଏଠି କାମ ହେଉଛି ଅଧା ଚାଲଣା, ଖାଲି ନୋଟ ଟଙ୍କା ଗଣିବା ପାଇଁ এই নেতাজী বস ଟର୍ମିନାଲ ଆଜି ହେଇଛି। ବିଗତ ଦିନରେ ଏମିତି ଗୋଟେ କବିତା ଆସିଥିଲା, ଚାଲିଲା ଗାଡ଼ି ବାଦାମବାଡ଼ି ସରକାରୀ ବେସରକାରୀ ଯାତ୍ରୀ ଏଠି ଆସନ୍ତି ଟାଣି ନଉଥିଲେ ଧାଁକୁ ଧାଁ ଆସ ଆମ ଗାଡ଼ି ଆଗେ ଦଉଥିବ ଛାଡ଼ି, ସେଇ ହେଉଛି ଗାଡ଼ି ବାଦାମବାଡ଼ି। ଆଜି ସେ କବିତାକୁ ଭୁଲି ଯାଇ ନେତାଜୀ ବସ୍ ଟର୍ମିନାଲରେ ଆଜି ପ୍ରଥମ ଗେଟ୍ ବନ୍ଦ ହୋଇଗଲା, ଯେ ଫଳରେ ଆଜି ଯାତ୍ରୀକି ଆଜି ପଚାରିଥିଲି ମା ତମେ କୋଉଠିକି ଯିବ, ନା ରୁହ ମୋ ଗୋଡ଼କୁ ନଉଛି ଟାଣି, ଏଠି ମଶାଣି ହାଡ଼ରେ ଯାଉଛି କେତେ ମୋ ମୁଣ୍ଡ ଦଉଛି ଟାଣି। ମୁଁ କହିଲି ମା ତମ ମୁଣ୍ଡ ଦଉଛି ଟାଣି, ନା ହଁ ରେ ପୁଅ ଥିଲା ବାଦାମବାଡ଼ି ଲକ୍ଷ୍ମୀ ସାଆନ୍ତାଣୀ କେଡ଼େ ମନୋରହରେ ଆଉଥିଲି, ମୋ ନାତିକି କହୁଥିଲା ମୁଁ ଟିକେ ତତେ ଛାଡ଼ି ଦଉଛି ଆଉଥା ଟିକେ ଦଉଥା ଟିକେ, ଏଇ ହେଉଛି ବାଦାମବାଡ଼ି। ଆଜି ସେ ବାଦାମବାଡ଼ିକି ଭୁଲି ଯାଇ ଲୋକଙ୍କୁ କାହିଁକି ହଇରାଣ କରିବା ପାଇଁ ନେତାଜୀ ବସ୍ ଟର୍ମିନାଲ ଆଜି ପ୍ରଥମ ଗେଟ୍ ବନ୍ଦ କରିଛନ୍ତି। ଏଇଟା ଆଗାମୀ ଦିନରେ ଏଇ ବର୍ଷା ଆଉ ଆମର ଯେତେକ ସବୁ ଯୁବ ସମାଜ ଅଛନ୍ତି, ମୋର ଯେତେକ ସବୁ ସହପାଠୀଗଣ ଅଛନ୍ତି ଆଜି ଆନ୍ଦୋଳନ କରନ୍ତୁ। ନେତାଜୀ ବସ୍ ଟର୍ମିନାଲ ପ୍ରଥମ ଗେଟ୍ କ'ଣ ପାଇଁ ଆଜି ବନ୍ଦ କରାହେଇଛି, ଯାତ୍ରୀକି କାହିଁକି ଏତେ ଦୁଃଖ ଦିଆହେଉଛି, ଆଜି ପ୍ରଥମ ପହରରୁ ପ୍ରେସ୍ ଆରମ୍ଭ କରାହେଲା। ଆଗାମୀ ଦିନରେ ଅନେକ କବିତା ଦ୍ୱାରା ସରକାରକୁ ତାର ସମାଧାନ ବାଟ କରିବା ପାଇଁ ଏକ 5T ଯୋଜନାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଏଇ ମୋବାଇଲ ଦ୍ୱାରା ଆମେ ତାକୁ ଜଣେଇ ଦଉଛୁ କାହିଁକି ଆଜି ଯାତ୍ରୀଙ୍କୁ ସେଠି ହଇରାଣ କରାହେଉଛି। ଯାତ୍ରୀଙ୍କ ସଫଳ ପାଇଁ ଆଜି ଯୋଜନା କରାହେଇଥିଲା, କିନ୍ତୁ ଆଜି ଯାତ୍ରୀକି କଷ୍ଟ ଦେବା ପାଇଁ ଏ ଯୋଜନା କରାହେଇଛି। ମୁଁ ନିବେଦନ କରୁଛି ଆପଣମାନେ ନିଜ ମୋବାଇଲରେ ଏହାକୁ ସେୟାର କରନ୍ତୁ, ଆଉ ଆଜି ଯାତ୍ରୀମାନଙ୍କର କଷ୍ଟକୁ ନିଜେ ଅନୁଭବ କରନ୍ତୁ। ଜୟ ମା ମଙ୍ଗଳା।